ତ ବିଲ୍ ପାସ୍ ପାଇଁ ଯନ୍ତ୍ରୀଙ୍କ ପାଦ ଧରିଲେ ସରପଞ୍ଚ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ପାଦ ଧରି ମୁଣ୍ଡିଆ ମାରିଛନ୍ତି ସରପଞ୍ଚ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଠମଲ୍ଲିକ ବ୍ଲକର ମନରେଗା କାମର ବିଲ୍ ପାସ୍ ପାଇଁ ପାଦ ଧରିଲେ ପାଦ ଧରି ନେଉରା ହୋଇଛନ୍ତି ହୁଦ ଗାଁ ସରପଞ୍ଚ ସିଦ୍ଧା ଶଙ୍କର ଖେତି। ବ୍ଲକର ସହକାରୀ ଯନ୍ତ୍ରୀ ପିସି ନଦେଲେ ବିଲ୍ ପାସ୍ କରୁନଥିବା ଅଭିଯୋଗ ହୋଇଥିଲା ଏବଂ ସରପଞ୍ଚ ବିଲ୍ ପାସ୍ କରାଇଦେବା ପାଇଁ ଯନ୍ତ୍ରୀଙ୍କ ପାଦ ଧରୁଥିବାର ଭିଡ଼ିଓ ବା ଭିଜୁଆଲ ଭାଇରାଲ ହେଉଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀଙ୍କ ପାଦ ଧରି ମୁଣ୍ଡିଆ ମାରିଛନ୍ତି ସେଠାର ସରପଞ୍ଚ। ଆଠମଲ୍ଲିକ ବ୍ଲକର ମନରେଗାର କାମର ବିଲ୍ ପାସ୍ ପାଇଁ ପାଦ ଧରିବାକୁ ପଡ଼ିଛି। ପାଦ ଧରି ନେହୁରା ହୋଇଛନ୍ତି କୁଦଗାଁ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ଖେତି। ବ୍ଲକର ସହକାରୀ ଯନ୍ତ୍ରୀ ପିସି ନଦେଲେ ବିଲ୍ ପାସ୍ କରୁନଥିବାର ଅଭିଯୋଗ ହୋଇଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।